ଆଜି ସକାଳୁ ସକାଳୁ ଚାଲିଗଲି ଚିକେନ ନେଇ ଆଣିକିରି କ'ଣ କଲି ତାକୁ ଭଲ କରି ଧୋଇ କରିଦେଲି, ମାନେ ସ୍ମେଲ ହବ, ଭଲ କରି ତାକୁ ଧୋଇଦେଲି। ଆଉ ମସଲା ନିଜେ ମୁଁ ବାଟିଛି, ନିଜେ ବଟା ବଟି କରି ତାକୁ କଷା କଷି କରି ତରକାରୀ କରିଦେଲି, ଭାତ ସାଙ୍ଗେ ଟିକେ ଖାଇବାକୁ। ଆଉ ମାନିବାକୁ ପଡ଼ିବ ନା, ଯଦି ଆପଣମାନେ ମୋ ସାଙ୍ଗରେ ଖାଇବାକୁ ଚାହୁଁଥିବେ ତାହେଲେ ଶୀଘ୍ର ପଳେଇ ଆସନ୍ତୁ, ନହେଲେ ମୁଁ ଖାଇଦେବି ସବୁ ଯାକ। ଯେତିକି ଆଣିକି ଅଳ୍ପ ଆଣିଯିବା, ବେଶୀ ଆଣିବା, 2 ଜଣ ଅଳ୍ପ ଆଣିଛି, ସେ ବି ସରିଯିବ। ଯଦି ଆପଣମାନେ ଚାହୁଁଥିବେ ମୋ ସାଙ୍ଗେ ଖାଇବାକୁ ଆସନ୍ତୁ, ମିଶିକିରି ଆମେ ଖାଇବା। କିନ୍ତୁ ତରକାରୀର ଯୋଉ ବାସନା, ନ ଖାଇକି ଫାଷ୍ଟ କ୍ଲାସ୍। ଓଡ଼ିଆ ତ ଏଇଠି ନ ଖାଇଗଲା। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ତରକାରୀର ବାସନାରେ ମୁଁ ମଧ୍ୟ ଆପଣମାନଙ୍କୁ ଶୁଣେଇଦେଲି ଫାଷ୍ଟ କ୍ଲାସ୍।